ଏଠାକୁ ଆସିବାର ଅଭିପ୍ରାୟ? କିଛି ବିବାଦ ମେଣ୍ଟାଇବା ପାଇଁ ଆସିଛୁ ରାଜା। ଆମେ ଆସିଛୁ ଏଇଟାକୁ କିଛି ବିବାଦ ମେଣ୍ଟାଇ ଦେବା। ଏ ଦେବଗଡ଼, ମୁଁ କି ବିବାଦ ନେଇ ଦେଇପାରେ? ତେବେ କୁହନ୍ତୁ ରାଜା, ଏ ସଂସାର ମଧ୍ୟରେ, ଏ ଜଗତ ମଧ୍ୟରେ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ମୋର ମାତା ଲକ୍ଷ୍ମୀ ବଡ଼ ନା ମାତା ଲକ୍ଷ୍ମୀ ବଡ଼? କୁହନ୍ତୁ ରାଜା, କୁହନ୍ତୁ ଏ ସଂସାର ମଧ୍ୟରେ କିଏ ବଡ଼? ମୋର ମାତା ଲକ୍ଷ୍ମୀ ବଡ଼ ନା ମାତା ଲକ୍ଷ୍ମୀ ବଡ଼? ହେ ଭଗବାନ, ମୋତେ ଆଜି କି ଧର୍ମ ସଂକଟରେ ପକେଇଲ ପ୍ରଭୁ। କାହାକୁ କରିବି ବଡ଼, କାହାକୁ କରିବି ସାନ? ଲକ୍ଷ୍ମୀ ମାତାଙ୍କୁ ବଡ଼ କଲେ ରାଗିବେ ମାତା ଲକ୍ଷ୍ମୀ। ମାତା ଲକ୍ଷ୍ମୀ ରାଗିଗଲେ ତାଙ୍କ କୋପ ଦୃଷ୍ଟିରେ ମୁଁ ଚଳି ପଡ଼ି ଧ୍ୱଂସ ହେଇଯିବି। ଆଉ ମାତା ଲକ୍ଷ୍ମୀକି ବଡ଼ କଲେ ରାଗିବେ ମାତା ଲକ୍ଷ୍ମୀ। ମାତା ଲକ୍ଷ୍ମୀ ଠାରୁ ଚାଲିଗଲେ ସ୍କନ୍ଧଚ୍ୟୁତ ହୋଇବ ମୋହର। କ'ଣ କରିବି? ସ୍କନ୍ଧଚ୍ୟୁତ ହୋଇବ ମୋହର। କ'ଣ ଭାବୁଛ ରାଜା? ମୁଁ କହୁଛି, ଏ ରାଜା ଧର୍ମଶୀଳ ଉଚ୍ଚ କଣ୍ଠରେ ଆଜି ଘୋଷଣା କରି କହୁଛି, ଏଇ ଜଗତ ମଧ୍ୟରେ ମାତା ଲକ୍ଷ୍ମୀ ବଡ଼। ଜୟ ମାତା ଧର୍ମଶୀଳାଙ୍କର ଜୟ, ଜୟ ମାତା ଲକ୍ଷ୍ମୀଙ୍କର ଜୟ, ଜୟ ମାତା ଲକ୍ଷ୍ମୀଙ୍କର ଜୟ। ନିଚର ଆସ ମାତା ଲକ୍ଷ୍ମୀକୁ ବଚାଇଲୁ ଉଚ୍ଚର ଆସ। ଜାଣି ଶୁଣି ମାତା କୁମର କରିଦେଲୁ ନିଚ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟ। ଆରେ ମୁଁ ତୋତେ କିନ୍ତୁ କେବେ ଦେବି ନାହିଁ କ୍ଷମା। ଏ ମୂର୍ଖ ରାଜା, କହ ମାତା ମୋର ହେଉଛନ୍ତି ସବୁଠାରୁ ବଡ଼। ବାରମ୍ବାର ଘୋଷଣା କରି କହିବି, ଏ ଜଗତ ମଧ୍ୟରେ ମାତା ଲକ୍ଷ୍ମୀ ବଡ଼। ଏ ଜଗତ ମଧ୍ୟରେ ମାତା ଲକ୍ଷ୍ମୀ ବଡ଼। ଆରେ ନା ତୁ ଯଦି ଉଚ୍ଚ କଣ୍ଠରେ କହିଲେ ମଧ୍ୟ ମୁଁ ଏହା କେବେ ମାନିବିନି ରାଜା। ମୁଁ ଏହା କେବେ ମାନିବିନି। ମୁଁ ତୋତେ ଦେବି ନିଷ୍ଠୁର ଯୁଗପତି କଳି। ରାଜା କହ, ମାତା ମୋର ହେଉଛନ୍ତି ସବୁଠାରୁ ବଡ଼। ନା ତମ ମାତା କେବେ ହେଲେ ବଡ଼ ହେଇପାରିବେନି। ରାଜା